ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କଖାରୁ ଫୁଲର ପିଠା। ଦେଖନ୍ତୁ, ଛୋଟ ଛୋଟ ଆକାରରେ ମୁଁ କଖାରୁ ଫୁଲକୁ ବାଛିକି, କାଟିକି, ଧୋଇକି ରଖିଛି ଗୋଟେ ବାଉଲରେ। ଏଇଠି ମସଲା ବି ରେଡ଼ି କରିଛି। ଅରୁଆ ଚାଉଳ, ରସୁଣ, ପିଆଜ, ଜିରା, ଲଙ୍କା ସବୁ ମୁଁ ତାକୁ ପେଷ୍ଟ କରିଛି। ଏଠି ଦେଖନ୍ତୁ, କଖାରୁ ଫୁଲ ଯେଉଁ ଛୋଟ ଛୋଟ କାଟିଥିଲି ଗୋଟେ ବାଉଲରେ, ତାକୁ ମୁଁ ମସଲା ଯେଉଁ ପେଷ୍ଟ କରିଥିଲି ତାକୁ ଦେଲି। ଏଠି ହଳଦୀ ଦେଲି, ଏଠି କାଶ୍ମୀର ଚିଲି ଯେଉଁ ତାକୁ ଦେଲି, ଏଠି ଲୁଣ ଦେଲି, ବେସନ ଦେଲି। ତାକୁ ହିଁ ମିକ୍ସ କରିବେ। ପାଣି ବିଲକୁଲ ବି ଦେବେନି। ମସଲା ଯେଉଁ ପେଷ୍ଟ, ସେ ମସଲାରେ ହିଁ ଆପଣ ମିକ୍ସ କରିବେ। ଦେଖନ୍ତୁ ଭଲ ଭାବରେ, ଏଇଠି ମୁଁ ଗୋଟେ ଲୁହା ତାୱାରେ ସୋରିଷ ତେଲରେ ହିଁ କରିବି। ଏଠି ଦେଖନ୍ତୁ, ଆପଣ ଚାହିଁଲେ ନନଷ୍ଟିକ୍ରେ ବି କରିପାରିବେ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ଥର ଆପଣ ନିହାତି ଟ୍ରାଏ କରିବେ। ଯେହେତୁ ଏବେ କଖାରୁ ଫୁଲର ଦିନ ଚାଲିଛି, ଆପଣମାନେ ଗୋଟେ ଥର ତିଆରି କରିକି ଦେଖିବେ। ତାପରେ କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ନୂଆ ନୂଆ ଦେଖୁଥିବେ ମୋ ଭିଡ଼ିଓଟି, ତାହେଲେ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ଆପଣମାନଙ୍କୁ ନିହାତି ମୁଁ ଯେମିତି ଭାବୁଛି ବହୁତ ଭଲ ଲାଗିବ। ଏମିତି ଟିକେ ରେଡ଼୍ କରି ହିଁ ଭାଜିବେ ଫୁଲକୁ। ଦେଖନ୍ତୁ, ବହୁତ ଭଲ ଲାଗିବ। ରେଡ଼୍ କଲେ ହିଁ ଭଲ ଲାଗେ। ଆପଣମାନଙ୍କୁ ବି ଭଲ ଲାଗିବ। Thank you.